ବାହାଘର ପରେ ପରେ ନା ସ୍ୱାମୀ ମାନେ ତାଙ୍କର ରଙ୍ଗଟା ଜଲ୍ଦି ବଦଳେଇ ଦେଇଥାନ୍ତି। ଦେଖୁନାହାନ୍ତି ଆମ ପୃଷ୍ଟି ବାବୁଙ୍କୁ। କାଲି ଥିଲା ଫେବ୍ରୁଆରୀ 7 ମାନେ ରୋଜ ଡେ, ଯାହାକି ଆମ ବାବୁ ବିନା ରୋଜରେ କଟେଇ ଦେଲେ। ଆଜିର ଏଇ ପ୍ରପୋଜ ଡେ କୁ ସେ କେମିତି ସେଲିବ୍ରେଟ କରିବେ କେଜାଣି। ଛାଡ, ତାଙ୍କ ଦେଇ ତ କିଛି ହେଲାନି। ଭାବିଲି ସେମିତି କଣ ଖାଲି ଖାଲିରେ ଦିନଟା ଚାଲିଯିବ, ଚାଲ ପ୍ଲାନ୍ ଟା ଆଜି ମୋ ଆଡୁ ହେଇଯାଉ। ତା ମାନେ ଏଇଟା ନୁହଁ କି ମୁଁ ବାବୁଙ୍କୁ ବହୁତ ଜୋର ଜବରଦସ୍ତି କରିକି ଏଠାକୁ ନେଇକି ଆସିଛି। ସବୁ କଥାରେ ଆମ ପୃଷ୍ଟି ବାବୁଙ୍କର 100% ସମର୍ଥନ ଥାଏ। ଖାଲି ଯାହା ମୁହଁ ଖୋଲି କହିପାରନ୍ତିନି ନା ଆଉ। ତ ପ୍ଲେସ ଟା ଦେଖି ତ ଆପଣ ମାନେ ଜାଣି ସାରିଥିବେ এইটা হচ্ছে পিস্তা হাউস। বহুত দিন পরে আমি এইটাকু আসছু খাইবা পাই। আসিবাকু তো বহুত ইচ্ছা থাকে, হেলে যাহা পারিপার্শ্বিক পরিস্থিতিকু লক্ষ্য করি আমি আসি পারু নাহু। সে যাহা বি হউ, বাড়িটা টিকে ভাল পড়িথিবারু ঘরে জমা মন লাগিলানি। সেইথিপাই দুই জণଙ୍କର ପୂର୍ଣ୍ଣ ସହମତିରେ ଠୁମ୍ପୁଲୁକୁ ନେଇକି ଆମେ ଆସି ପହଞ୍ଚି ଯାଇଥିଲୁ। ଆମ ଠୁମ୍ପୁଲୁ ମାମା କିନ୍ତୁ ଏଠି କିଛି ଖାଇପାରିବନି, କାହିଁକି ନା ସେ ଘରୁ ପୁରା ପେଟେ ଛତୁଆ ଖାଇକି ଆସିଛି। ଯେହେତୁ ପ୍ଲାନ୍ ଟା ମୋର ଥିଲା, ତେଣୁ ପୃଷ୍ଟି ବାବୁ କହିଲେ ଚାଲ ଆଜି ତମ ପସନ୍ଦର ଆମେ ଆଜି ଏଠି ଲଞ୍ଚ କରିଦବା। କହିବା ମାତ୍ରେ ମୁଁ ପୁରା ଅନର୍ଗଳ ବହିଟାକୁ ଏମୁଣ୍ଡ ସେମୁଣ୍ଡ ପଢି ଚାଲିଲି। କଥା କଣ କି, ପିସ୍ତା ହାଉସ ଆସିବା ମାନେ ଆମେ ବିରିୟାନୀଟା ତ ପକ୍କା ଖାଇବା, ତା ଆଗରୁ ଷ୍ଟାର୍ଟର ଆଇଟମ କଣ ଖାଇବା ସେଇଟା ମୁଁ ଟିକେ ଚଏସ୍ କରୁଥିଲି। 20 ମିନିଟ ଅପେକ୍ଷା କରିବା ପରେ ଏବେ ଆମର ପହଞ୍ଚି ଯାଇଥିଲା ସିଜୱାନ ଚିକେନ। ତାର ଟେଷ୍ଟ ପୁରା ଅସମ ଥିଲା। କି ଆମେ ମେନ୍ କୋର୍ସ ରେ ଖାଉଛୁ ଚିକେନ ବିରିୟାନୀ। ଭାବି କୁହନ୍ତୁ, ଘରେ ବନେଇକି ଖାଇବା ଆଉ ବାହାରେ ଖାଇବାର ମଜାଟା ଟିକେ ଅଲଗା। ତ ଆମେ ଖାଇବା ଭିତରେ ଟୁମ୍ପୁଲୁ ଯାଇକି କାହାର ଚୁଟି ଟାଣିଲାଣି। ଆଜିର ଭିଡିଓ ମୋର ଏତିକି ଥିଲା, ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ ରେ।